ସକାଳର ଜଳଖିଆରେ ଯଦି ସେଇ ରୁଟି ପୁରୀ ପରଟା ଖାଇ ଖାଇ ବୋର୍ ହେଇଗଲେଣି ତାହେଲେ ଏଇ ଜଳଖିଆକୁ ନିହାତି ଥରେ ଟ୍ରାଏ କରନ୍ତୁ। ପତ୍ରକୋବି ଆଉ ଅଟାରେ ତିଆରି ଏଇ ଜଳଖିଆ ଖାଇବା ପାଇଁ ଏତେ ସ୍ୱାଦିଷ୍ଟ ଲାଗିଥାଏ ଯେ ଆପଣମାନେ ଗୋଟେ ଜାଗାରେ ତିନିଟା ଖାଇନେବେ। ଜଳଖିଆଟି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି ନା ଖାଇବା ପାଇଁ ସେତିକି ସୁଆଦିଆ, ତା ସହିତ ବନେଇବା ମଧ୍ୟ ବହୁତ ହିଁ ସହଜ। ନମସ୍କାର, ମୁଁ ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଜଳଖିଆର ରେସିପି ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଥିଲି। ଏବେ ସେଇ ବାଉଲ୍ରେ ଗୋଟେ ମେଜରମେଣ୍ଟ କପ୍ରେ ମାପିକି ଏଠି ମୁଁ ଦେଇଦେଉଛି ଗୋଟେ କପ୍ ଅଟା। ଗୋଟେ କପ୍ ଅଟା ଦେଇ ସାରିଲା ପରେ ଆମେ ସେଇ ମେଜରମେଣ୍ଟ କପ୍ରେ ମାପିକି ଗୋଟେ କପ୍ ଦେଇଦେବା ମଇଦା। ଏଠି ମୁଁ ଅଟା ଆଉ ମଇଦାକୁ ମିଶାଇକି ନେଇଥିଲି। ଆପଣମାନେ ଚାହିଁଲେ କେବଳ ଅଟାରେ କି କେବଳ ମଇଦାରେ ମଧ୍ୟ ବନେଇ ପାରିବେ। ଏବେ ଆମେ ସେଥିରେ ଦେବା ସ୍ୱାଦ ମୁତାବକ ଲୁଣ। ତା ସହିତ 2ରୁ 3 ଚାମଚ ଏଠି ମୁଁ ଦେଇଦେଉଛି ରିଫାଇନ୍ ତେଲ। ରିଫାଇନ୍ ତେଲ 2-3 ଚାମଚ ଦେଇସାରିଲା ପରେ ଏବେ ଏହି ସବୁ ଶୁଖିଲା ଜିନିଷକୁ ପ୍ରଥମେ ହାତରେ ଆମେ ଭଲ ଭାବରେ ମିଶାଇ ନେବା। ସାଙ୍ଗମାନେ, ଆଜିର ଏହି ରେସିପି ଭିଡ଼ିଓକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ, ଯାହାଫଳରେ କି ମୁଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ତ ପାଖାପାଖି ଏଠି ମୁଁ 2ରୁ 3 ମିନିଟ୍ ହେବ ଆକୁ ଏମିତି ହାତରେ ଭଲ ଭାବରେ ମକଚି ନେଇଥିଲି। 2-3 ମିନିଟ୍ ଆକୁ ଭଲସେ ଏମିତି ମକଚି ସାରିଲା ପରେ ଏବେ এই ଅଟାକୁ ଆମେ ହାତରେ ମୁଠା କରିବା। ଯଦି ଅଟାଟା ଭଲ ଭାବରେ ମୁଠା ହେଇଯାଉଥିବ ତାହେଲେ ଜାଣିବେ ଯେ ଏଇଟା ପୁରା ପରଫେକ୍ଟ ଭାବରେ ଖାସ୍ତା ହେଇଯାଇଛି। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ତ ଏଇଠି ଦେଖିପାରୁଥିବେ ମୁଁ ଅଟାକୁ ହାତରେ ଏମିତି ମୁଠା କରୁଛି। ତ ଏଇଠି ଦେଖନ୍ତୁ ଏଇଟା କେତେ ସୁନ୍ଦର ଭାବରେ ମୁଠା ହେଇଯାଉଛି। ତାମାନେ ଅଟା ଏଠି ଆମର ବଢ଼ିଆ ସେ ପୁରା ଖାସ୍ତା ହେଇଗଲାଣି। ଏବେ ଚାଲନ୍ତୁ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ ଡୋଟେ ବନେଇ ନେବା। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଅଳ୍ପ ଅଳ୍ପ ପାଣି ଦେଇ ଏଇଠି ମୁଁ ଗୋଟେ ସଫ୍ଟ ଡୋଟେ ବନେଇ ନେଇଛି। ତ ଅଟା ଚକଟା ଏଠି ହେଇସାରିଲାଣି। ଏବେ এই ଅଟାକୁ ଆମେ କଭର କରିକି ପାଖାପାଖି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ এই ଅଟାକୁ ଆମେ ରଖିନେବା ସାଇଡ଼୍ରେ। ଏପଟେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେଇଥିଲି। ପ୍ୟାନ୍ ଗରମ ହେଲା ପରେ ଏବେ ସେଇ ପ୍ୟାନ୍ରେ ଦେଇଦେବା 2 ଚାମଚ ପରିକା ତେଲ। ତେଲ ଆମର ହାଲକା ଗରମ ହେଇସାରିଲା ପରେ ଗୋଟେ ଚାମଚ ଏଠି ମୁଁ ଦେଇଦେଉଛି କଳା ଜିରା। ଜିରା ଭଲ ଭାବରେ ଟିକେ ଫୁଟିଗଲା ପରେ ଏଇଠି କଟା ପିଆଜ ଦେଇଦେବା। ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ନେଇଥିଲି। ପିଆଜକୁ ହାଲକା ହାଲକା ଗୋଲ୍ଡେନ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ରେ ରଖିଥିବା। ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ଭାଜିଲା ପରେ ପିଆଜର କଲର୍ ଏଠି ଚେଞ୍ଜ ହେଇଯାଇଛି। ଏବେ ଏଇଠି ଦେଇଦେବା ଆମେ ଅଦା ରସୁଣର ଛେଚା। ଅଦା ରସୁଣ ଛେଚାକୁ ଦେଇ ସାରିଲା ପରେ ସବୁ ଜିନିଷକୁ ମିଶାଇକି କିଛି ସମୟ ଆମେ ଭାଜି ନେବା। ସବୁ ଜିନିଷକୁ କିଛି ସମୟ ଭାଜି ସାରିଲା ପରେ ଏଇଠି ଆମେ ଦେବା କଟା ଟମାଟୋ। ତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ ଖଣ୍ଡରେ କାଟି ନେଇଥିଲି। ଏବେ এই କଟା ଟମାଟୋକୁ ଦେଇ ସବୁ ଜିନିଷକୁ ଆଉ ଥରେ ଆମେ ଭଲସେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ସେମିତି ମିଡ଼ିୟମ୍ରେ ହିଁ ରଖିଥିବା। ମିଡ଼ିୟମ୍ ଫ୍ଲେମ୍ରେ ସବୁ ଜିନିଷକୁ କିଛି ସମୟ ଭାଜି ସାରିଲା ପରେ ଏଇଠି ମୁଁ ଅଳ୍ପ ଗ୍ରୀନ୍ ମଟର ନେଇଥିଲି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଏମିତି ଅଳ୍ପ ଗ୍ରୀନ୍ ମଟର ଦେବେ, ଦେଖିବେ ଏଇଟା ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଏଇଠି ମୁଁ ହାତରେ ପୁରା ମୁଠେ ଗ୍ରୀନ୍ ମଟର ଦେଇଥିଲି। ଏବେ ସେଥିରେ ଦେବା ସ୍ୱାଦ ମୁତାବକ ଲୁଣ, ଅଳ୍ପ ଦେବା ହଳଦୀ ଗୁଣ୍ଡ, ତା ସହିତ ଯେତିକି ଆପଣମାନେ ରାଗ ଖାଇବେ ସେହି ହିସାବରେ ଦେବେ ଲଙ୍କାଗୁଣ୍ଡ। ଏବେ এই ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ନେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଆମେ କାଟିକି ରଖିଥିବା ବନ୍ଧାକୋବିକୁ ଆଡ଼୍ କରିବା। ଯେତେବେଳେ ଆପଣମାନେ ବନ୍ଧାକୋବି ଦେବେ ନା, ବନ୍ଧାକୋବି ଆମର ପାଣି ଛାଡ଼ିଥାଏ। ତ ବନ୍ଧାକୋବିକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ହାଇ ଫ୍ଲେମ୍ରେ এই ବନ୍ଧାକୋବିକୁ କିଛି ସମୟ ପାଇଁ ଏପଟ ସେପଟ କରିନେବା। ପାଖାପାଖି 3ରୁ 4 ମିନିଟ୍ ବନ୍ଧାକୋବିକୁ ହାଇ ଫ୍ଲେମ୍ରେ ଏପଟ ସେପଟ କରିନେଲେ ଦେଖିବେ ବନ୍ଧାକୋବିଟା ଆମର ପୁରା ନରମ ହେଇଯିବ ବା କମିଯିବ। ହାଇ ଫ୍ଲେମ୍ରେ ବନ୍ଧାକୋବିକୁ 3-4 ମିନିଟ୍ ଏପଟ ସେପଟ କରିସାରିଲା ପରେ ତ ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ବନ୍ଧାକୋବି ଆମର କେତେ ନରମ ହେଇଯାଇଛି। ବନ୍ଧାକୋବି ଏମିତି ପୁରା କମିଗଲା ପରେ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିନେବା। ଏବେ ଆକୁ ଆମେ କଭର କରିକି 4ରୁ 5 ମିନିଟ୍ ଛାଡ଼ିଦେବା।
4-5 ମିନିଟ୍ ଭିତରେ କୋବି ଆମର ବଢ଼ିଆ ଭାବରେ ସିଝିଯିବ। ତ ଏଠି ମୁଁ କଭର କରି 4-5 ମିନିଟ୍ ଛାଡ଼ିଥିଲି। 4-5 ମିନିଟ୍ ପରେ ଏଠି ମୁଁ କଭର କାଢ଼ି ନେଇଛି। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ଟିକେ ଆମେ ଗୋଳେଇ ନେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଚାଲନ୍ତୁ ଏଥିରେ ଆମେ ଅଲଗା ସାମଗ୍ରୀ ଆଡ଼୍ କରିବା। ଯେମିତିକି ଏଇଠି ମୁଁ ନେଇଯାଇଛି ଗୋଟେ ସିଝା ଆଳୁ। ସିଝା ଆଳୁକୁ ଗ୍ରେଟରରେ ଭଲସେ ଗ୍ରେଟ୍ କରିନେବା। ସିଝା ଆଳୁ ଦେବା ଏଠି ବିଲକୁଲ ଅପସନାଲ୍ ଅଛି। ଆପଣମାନେ ଚାହିଁଲେ ସିଝା ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ସିଝା ଆଳୁକୁ ଗ୍ରେଟରରେ ଗ୍ରେଟ୍ କରିସାରିଲା ପରେ ଏଇଠି ମୁଁ ଗୋଟେ ମ୍ୟାଗି ମସଲା ନେଇଥିଲି। ଏବେ ଏଇ ମ୍ୟାଗି ମସଲାକୁ ଏଇଠି ଆଡ଼୍ କରିଦେବା। ମ୍ୟାଗି ମସଲାକୁ ଦେଇସାରିଲା ପରେ ଏଠି ଅଳ୍ପ କଟା ଧନିଆ ପତ୍ର ଦେଇଦେବା। ସବୁ ଜିନିଷକୁ ଦେଇସାରିଲା ପରେ ଏବେ ଏଇ ସବୁ ଜିନିଷକୁ ଆଉ ଥରେ ଆମେ ଭଲ ଭାବରେ ମିଶାଇ ନେବା। ଯେହେତୁ ଏଥିରେ ମୁଁ ମ୍ୟାଗି ମସଲା ଦେଇଥିଲି ସେଥିପାଇଁ ଧନିଆ ଗୁଣ୍ଡ ଜିରା ଗୁଣ୍ଡ କିଛି ବି ଦେଇନଥିଲି। ଯଦି ଆପଣମାନେ ମ୍ୟାଗି ମସଲା ଦେଉନଥିବେ ତାହେଲେ ଏଥିରେ ଅଳ୍ପ ଟିକେ ଟିକେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରିଦେବେ। ତ ଏଇଠି ଦେଖିପାରୁଥିବେ ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇ ମସଲାକୁ ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ପାଖାପାଖି 5-10 ମିନିଟ୍ରେ ତ ଏଇ ମସଲାଟା ଥଣ୍ଡା ହେଇଯିବ। ଯଦି ଆପଣମାନେ ଫଟାଫଟ ବନାଇବା ପାଇଁ ଚାହୁଁଥିବେ ତାହେଲେ କିଛି ସମୟ ପାଇଁ ଫ୍ୟାନ୍ ତଳେ ଛାଡ଼ିଦେବେ। ଏପଟେ ଆମ ଅଟା ଚକଟା ମଧ୍ୟ ପୁରା ନରମ ହେଇଯାଇଛି। ତ ଏଇଠି ଦେଖିପାରୁଥିବେ ଅଟା ଚକଟା କେତେ ନରମ ହେଇଯାଇଛି। ଏବେ ଚାଲନ୍ତୁ ଏଇ ଅଟା ଚକଟାକୁ ହାତରେ ଆଉ ଥରେ ଭଲସେ ଟିକେ ଚକଟି ନେବା। ଅଟାକୁ ଟିକେ ଚକଟି ସାରିଲା ପରେ ଯେମିତି ଆମେ ରୁଟି ବନାନ୍ତି ନା ସେଇ ଟାଇପ୍ର ଛୋଟ ଛୋଟ ଗୋଳା ସବୁ ଏଠି ମୁଁ ବନେଇ ନେଇଥିଲି। ରୁଟିର ଗୋଳା ସବୁ ବନେଇ ସାରିଲା ପରେ ଏବେ ଗୋଟେ ଗୋଳାକୁ ହାତରେ ନେବା, ବାକି ଗୋଳାକୁ ସାଇଡ଼୍ରେ ରଖିନେବା। ଏବେ ବେଲଣା ପଟା ଉପରେ ପ୍ରଥମେ ଗୋଳାଟାକୁ ଭଲ ଭାବରେ ଟିକେ ଗୋଲ ବନେଇ ନେବା। ଏବେ ସେଥିରେ ଅଳ୍ପ ଟିକେ ଅଟା ଚୁନା ଦେଇ ଆକୁ ଆମେ ବେଲିବା। ଆକୁ ଆମେ ରୁଟି ପରିକା ତ ବେଲିବା କିନ୍ତୁ ଆକୁ ପୁରା ପତଳା କରି ବଡ଼ ସାଇଜ୍ର ରୁଟି ବିଲକୁଲ ବି ବେଲିବେନି। ଟିକେ ମୋଟା ରଖିକିନା ଛୋଟ ରୁଟିଟେ ଏଠି ଆମେ ବେଲି ନେବା। ତ ଏଇଠି ଦେଖିପାରୁଥିବେ ମୁଁ ଗୋଟେ ଛୋଟ ରୁଟିଟେ ବେଲି ନେଇଛି। ଆଉ ଏଇ ରୁଟିକୁ ଦେଖିପାରୁଥିବେ ସାଇଡ଼୍ରୁ ଟିକେ ମୋଟା ଅଛି। ଏମିତି ବେଲି ସାରିଲା ପରେ ଏବେ ଏଇ ମସଲାକୁ ଏଠି ଆମେ ଆଡ଼୍ କରିବା। ଯେତେବେଳେ ଏଇ ମସଲାକୁ ଦେଉଥିବେ ନା ମସଲାକୁ ଦେଲାବେଳେ ବିଲକୁଲ ବି କଞ୍ଜୁସି କରିବେନି। ପୁରା ଭଲସେ ଏଥିରେ ମସଲା ଦେବେ। ତ ଏଠି ଦେଖିପାରୁଥିବେ ପାଖାପାଖି 2 ଚାମଚ ହେବ ଏଇ ମସଲାକୁ ଦେଇଥିଲି। ମସଲା ଦେଇସାରିଲା ପରେ ଏବେ ଆକୁ ଆମେ କଭର କରିବା। ମୋମୋ ବନେଇଲା ବେଳେ ଷ୍ଟଫିଂ ଦେଇସାରିଲା ପରେ ଯେମିତି ଆମେ କଭର କରନ୍ତି ନା ସେଇ ଟାଇପ୍ର ଆକୁ ଏଠି ମୁଁ କଭର କରିନେବା। ଏମିତି କଭର କରିସାରିଲା ପରେ ଏକ୍ସଟ୍ରା ଯାହା ବି ଅଟା ଚକଟା ଆମର ବାହାରିବ ତାକୁ ଆମେ କାଢ଼ି ନେବା। ତ ଏଇଠି ଦେଖିପାରୁଥିବେ ଏକ୍ସଟ୍ରା ଅଟା ଚକଟାକୁ ମୁଁ କାଢ଼ି ନେଉଛି। ଏବେ ଆକୁ ଆମେ ହାତରେ ହେଉ କି ବେଲଣା ପଟାରେ ରଖିକି ଏମିତି ହାତରେ ହିଁ ଟିକେ ସ୍ପ୍ରେଡ୍ କରିନେବା। ଆକୁ ଆଉ ବେଲିବା ବିଲକୁଲ ବି ଦରକାର ନାହିଁ। ଏମିତି ଟିକେ ସ୍ପ୍ରେଡ୍ କରିନେଲେ ଆମର ଏଇଠି ପ୍ରଥମ ଜଳଖିଆଟା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ସେମ୍ ପ୍ରୋସେସ୍ରେ ସବୁଯାକକୁ ଏମିତି ବନେଇ ନେବା। ତ ଏଇଠି ଦେଖିପାରୁଥିବେ ସବୁଯାକ ବନେଇକି ଏଇଠି ମୁଁ ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ପାଖାପାଖି 1 ଚାମଚ ହେବ ଦେବା ରିଫାଇନ୍ ତେଲ। ତେଲକୁ ଭଲ ଭାବରେ ପ୍ରଥମେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ବନେଇ ରଖିଥିବା ଜଳଖିଆକୁ ଏବେ ଏଇ ପ୍ୟାନ୍ରେ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ଭଲ ଭାବରେ କଲର୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ପଟ କଲର୍ ବଢ଼ିଆ ଭାବରେ ଆସିସାରିଲା ପରେ ଏବେ ଆକୁ ଆମେ ଆର ପଟକୁ ପଲଟେଇ ନେବା। ଏମିତି ଏପଟ ସେପଟ କରି ପୁରା ଭଲସେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଆକୁ ସେକି ନେବା। ତ ଏଇଠି ଦେଖିପାରୁଥିବେ 2 ପଟ ସାଇଡ଼୍ କେତେ ସୁନ୍ଦର ଭାବରେ ଆମର କଲର୍ ଆସିଗଲାଣି। ଏମିତି ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆକୁ ଆମେ ବାହାରକୁ କାଢ଼ି ନେବା। ତ ପାଖାପାଖି 1 ମିନିଟ୍ ଖଣ୍ଡେ ଆକୁ ମୁଁ ଏପଟ ସେପଟ କରି ସେକି ନେଇଥିଲି। 1 ମିନିଟ୍ ପୁରା ଏପଟ ସେପଟ କରି ସେକି ସାରିଲା ପରେ ଏଇଠି ଆମର ପତ୍ରକୋବି ଆଉ ଅଟାରେ ତିଆରି ଜଳଖିଆ ପୁରା ରେଡ଼ି। ସେମ୍ ପ୍ରୋସେସ୍ରେ ସବୁଯାକ ଜଳଖିଆ ବନେଇ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖିପାରୁଥିବେ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଜଳଖିଆର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଥରେ ଆପଣମାନେ ଏହି ଜଳଖିଆକୁ ନିହାତି ଟ୍ରାଏ କରନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି ନମସ୍କାର। ଜୟ ଜଗନ୍ନାଥ।